ପୁରୀ ହେଉଛି ଗୋଟେ ପ୍ରାଚୀନ ଐତିହ୍ୟ ସଂରକ୍ଷଣ ର ଜାଗା। ଏଠି ସାଧାରଣ ଜନତା ରାମନବମୀ ଠୁ ଇଏ ରାମାୟଣ କାହାଣୀକୁ ନେଇକିରି ଇଏ ଗୋଟେ ରଚନା କରାଯାଇଛି କୋଉ ଆଦିମ ଯୁଗରୁ ପୁରୀ ହବା ଦିନଠୁ। ସେ ଦୃଷ୍ଟିରୁ ଏଠି ଯେଉଁ ମଉଜ ମଜଲିସ୍ ଏକତା ଲୋକଙ୍କ ଭିତରେ ସାହି ଭିତରେ ସାଂସ୍କୃତିକ ଏକତା ଏଇ ଯେଉଁ ପରମ୍ପରା ଏ ଅନେକ ଜାଗାରେ ନାହିଁ, ଭାଙ୍ଗିଗଲାଣି, ଲୋକ ବି କରିପାରୁନାହାନ୍ତି। ବହୁତ ଜାଗାରେ ଯୋଉ ପୁରୁଣା ପରମ୍ପରା ଥିଲା କମିଗଲାଣି। ଆମେ ପିଲାବେଳେ ବି ଦେଖୁଥିଲୁ ଯେମିତିଆ ଜୋସ୍ ଥିଲା, ଏବେ ବି ସେଇ ଜୋସ୍ ଅଛି ଲୋକଙ୍କ ଭିତରେ। ପୁରୀରେ କଣ୍ଟିନ୍ୟୁ କରୁଛି ଏଇ ପରମ୍ପରା, ବିକଜ ଏ ଲୋକମାନେ ଚାହୁଁଛନ୍ତି, ଲୋକ ଏ ପରମ୍ପରାକୁ ରକ୍ଷା କରିବାକୁ ଚାହୁଁଛନ୍ତି, ଐତିହ୍ୟ ରକ୍ଷା କରିବା, ସାଂସ୍କୃତିକ। କିନ୍ତୁ ଇଏ ଗୋଟେ ଆମ ସାହି ବସ୍ତି ସହର ଭିତରେ ଭାଇଚାରାର ସମ୍ପର୍କ ଏଥିରେ ବହୁତ ବଢେ ସମସ୍ତଙ୍କ ଭିତରେ, ମାନେ ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟେ ଉପଭୋଗ କରନ୍ତି। ଖରାଦିନେ ସେତେବେଳେ ଅବସ୍ଥା ତ ପଙ୍ଖା ଲାଇଟ୍ ନଥିବ, ସେତେବେଳେ ଆହୁରି କେତେ ଲୋକ ଗରମରେ ବସିଥିବେ, ଦେଖୁଥିବେ, ଆନନ୍ଦ ରହୁଥିବେ। ସେଥିରୁ ଇଏ ପରମ୍ପରା ଏ ପୁରୀ ସହରରେ ରହିଛି, ବଜାୟ ରହୁ ଏବଂ ସମସ୍ତେ ଯେମିତି ସାମିଲ ହୁଅନ୍ତୁ। ଯେମିତି ଆମେ ଗୋଟେ ଗଣତନ୍ତ୍ର ମହୋତ୍ସବ ହେଉଛି ଇଲେକ୍ସନ, ସେମିତି ଇଏ ସାହି ଜାତ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ସାଂସ୍କୃତିକ ଜାଗରଣ ସୃଷ୍ଟି କରେ, ମନ ଭିତରେ ଗୋଟେ ଆନନ୍ଦ ଆସେ ଯେ ଗୋଟେ ଆଜି ସାହି ଜାତ ଅଛି। ମାସେ ପୂର୍ବରୁ ପ୍ରସ୍ତୁତି, ଯିଏ ରାବଣ ବନ୍ଧେଇ ହେବ ସେ ପ୍ରସ୍ତୁତି, ଯିଏ ପରଶୁରାମ ବନ୍ଧେଇ ହେବ ସେ ଗୋଟେ ପ୍ରସ୍ତୁତି ଚାଲିବ ମାସେ। ନୂଆ ନୂଆ ପିଲା ବାହାରୁଛନ୍ତି, ନୂଆ ନୂଆ ପିଲା ବି ବନ୍ଧ ହେଉଛନ୍ତି, ଦେଖି ଖୁସି ଲାଗୁଛି। ସେଥିରୁ ଆମେ ସମସ୍ତେ ଏ କାର୍ଯ୍ୟକ୍ରମ ଯେମିତି ବଜାୟ ରହିବ ଏବଂ କେତେବେଳେ ଭାଙ୍ଗ ଅସୁବିଧା ନ ହଉ, ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସହଯୋଗ କରି ଆଗେଇ ନେବା କଥା, ଶାନ୍ତିପୂର୍ଣ୍ଣ ଭାବରେ ହେବା ଉଚିତ। ଆଜି ଶ୍ରୀକ୍ଷେତ୍ର ଏକ ଅନନ୍ୟ ପରମ୍ପରା ସାହି ଜାତ, ସାହି ସାହି ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଏ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ଏ ଯେଉଁ ସାହି ଜାତରେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆମ ସାହି ଜାତ ଆମେ ଆଜି ଏଠି ଆସି ପହଞ୍ଚିଛୁ, ନିହାତି ପକ୍ଷେ ଏହା ଗୋଟେ ନୂତନ ଚିନ୍ତାଧାରା, ସାହି ସାହି ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟେ ନୂତନ ପଦକ୍ଷେପ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏଭଳି ଅନନ୍ୟ ପରମ୍ପରା ସାରା ବିଶ୍ୱରେ କୋଉଠି ନାହିଁ, ଅତି ସୁନ୍ଦର ପରମ୍ପରା। ଇଏ ଆଜିର ପରମ୍ପରା ନୁହେଁ, ଏ ଦୀର୍ଘ ବର୍ଷର ପରମ୍ପରା। ପ୍ରତି ବର୍ଷ ଭଳି ଏଇ ବର୍ଷ ମଧ୍ୟ ସାହି ଯାତ୍ରାରେ ମୁଁ ଭାଗ ନେଇଛି ଏବଂ ପ୍ରତି ବର୍ଷ ଏଇ ସାହି ଯାତ୍ରାର ମଜା ହିଁ ଅଲଗା। ଏବଂ ଗୋଟେ ସାହିର ଜାତ ଆଉ ଗୋଟେ ସାହିକୁ ଯିବାର ଯେଉଁ ମଜା ଏବଂ ପାଖ ସାହି ଏଇ ସାହିର ଜାତକୁ ଯେଉଁ ସ୍ୱାଗତ କରନ୍ତି, ଏ ସ୍ୱାଗତରେ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଥାଏ କେଉଁଠି ବି ନଥାଏ, ଏଇସବୁ ଖାଲି ପୁରୀ ମାଟିରେ ଏଇଟା ସମ୍ଭବ। ଏବଂ ଏଇଭଳି ଜାତ ସବୁବେଳେ ସୁରୁଖୁରୁରେ ହଉ, ଜଗନ୍ନାଥ ମହାପ୍ରଭୁଙ୍କର ମୋର ପ୍ରାର୍ଥନା। ଏ ସମସ୍ତ ଆଖଡ଼ା ଭାଇମାନଙ୍କୁ, ଜାଗା ଘର ଭାଇମାନଙ୍କୁ ମୋ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଆଜି ଯେଉଁମାନେ ସପ୍ତଶିରା ହେଇଛନ୍ତି, ରାବଣ ମେଢ଼ ବାନ୍ଧିଛନ୍ତି, ଦୁର୍ଗା ମେଢ଼ ବାନ୍ଧିଛନ୍ତି, ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏ ଯେ ପରମ୍ପରାଟିକୁ ବଞ୍ଚାଇ ରଖିଛନ୍ତି। ଏବଂ ସମସ୍ତ ଆଖଡ଼ା ଭାଇମାନଙ୍କର, ଜାଗା ଭାଇମାନଙ୍କର ଏବଂ ଅନୁଷ୍ଠାନ ଯେତେକ ସବୁ ଅଛି ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ, ଯେ ଏଇ ଯେଉଁ ପରମ୍ପରାଟାକୁ ବଜାଇ ରଖିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯାହା ସବୁ ଆବଶ୍ୟକତା ଅଛି ତାକୁ ମଧ୍ୟ ସପୋର୍ଟ ଦେଇକି ଚାଲିଛି। ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଆବଶ୍ୟକ ସପୋର୍ଟ ଯାହା ଦରକାର ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବଞ୍ଚାଇ ରଖିଛନ୍ତି। ଆଜି ହେଉଛି ଏ ଯେଉଁ ରାମନବମୀଠୁ ଆରମ୍ଭ ହେଇଥିବା ସାହି ଯାତ୍ରାର ଆଜି ଯେଉଁ ପ୍ରସଙ୍ଗ ରହିଛି, ଆଜି କୁଣ୍ଢେଇ ମେଣ୍ଟ ସାହିର ସୀତା ଚୋରି ବା ମାୟା ରାବଣ କିପରି ଭାବରେ ସୀତାଙ୍କୁ ହରଣ କରିକି ନେଇଛି ତାହାର ଗୋଟେ ପ୍ରସଙ୍ଗ ରହିଛି। ସବୁ ସାହି ଆଖଡ଼ାମାନଙ୍କର ଗୋଟେ ଗୋଟେ ପରମ୍ପରା ରହିଛି, ସାହି ଆଖଡ଼ାମାନଙ୍କରେ ସେମାନଙ୍କର ସବୁ ବାହାରିଥାଏ, ସବୁ ନାଗା ବାହାରିଥାନ୍ତି, ହନୁମାନ ବାହାରିଥାନ୍ତି, ଯେଉଁ ସାହିର ଯାହାର ଯେଉଁ ପରମ୍ପରା ଅଛି ସେ ଅନୁସାରେ ବାହାରିଥାନ୍ତି। ଆଜିର ଯେଉଁ ରହିଛି ସୀତା ଚୋରି ବା ମାୟା ରାବଣ, ତେଣୁ ମା ଜଗତ ଜନନୀକୁ ଯେଉଁ ହରଣ କରିବାର ଯେଉଁ ଦୁଃସାହସ ଯେଉଁ ପ୍ରଯତ୍ନ କରିଥିଲା ମାୟାରେ, ମାୟା ରାବଣ ଦ୍ୱାରା, ତେଣୁ ମା ଜଗତ ଜନନୀ କିଏ ହରଣ କରିପାରେ, ତା ହେଇପାରିବ ନାହିଁ। ତେଣୁ ସେ ମାୟାର ରୂପରେ, ଛଳ ରୂପରେ, ଜତି ବେଶରେ ଆସି ଯେଉଁମାନେ ମାନେ ଭିକାରୀ ବେଶରେ, ସନ୍ନ୍ୟାସୀ ବେଶରେ ଆସି ମାଆଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ କିଛି ଖାଦ୍ୟ ଦିଅ। ତେଣୁ ଏଇ ଯେଉଁ ମାୟା ଜଗତର ମାୟା କଲାବାଲା ହେଉଛନ୍ତି ମହାପ୍ରଭୁ, କି
কিন্তু সে সব জাণিকি মধ্য কারণ যা ঘটবার ঘটব জাণিকি মধ্য মায়া রূপ ধারণ করে তার রিভেঞ্জ নেওয়া তার প্রতিশোধ নেওয়া তা ভৌণীর তেমনি রাবণ আজ মায়া বেশ ধরে সীতা হরণ করা আসিথান। তেমনি এইসব প্রসঙ্গক বিভিন্ন যে প্রসঙ্গ রয়েছে তাকে পরিপূর্ণ করা আজ পুরীর শ্রীক্ষেত্রে শ্রীজগন্নাথ ধামে সব সাই আখড়া মানুষ যে বিভিন্ন সাত সাই আখড়া আমার সব নীতি অনুসারে কেউ দিন কাহার যে নীতি রয়েছে তেমনি আজ কুণ্ডেই বেণ্ড সাইর এক অনন্য পরম্পরা রামায়ণর যে প্রসঙ্গ রয়েছে সীতা চোরি সীতা হরণ করিবার যে রয়েছে এঠু আজ্ঞামাল পাই মহাপ্রভু এই লবণীক্ষা ছকরে নীলকণ্ঠেশ্বর মহাদেব অনেক এবং তাঁর জায়গা ঘরটি এটি বন্তি ভোগ হল এবং ভোগ হয়ে সারিলা পরে তাঁর নীতি হচ্ছে তেমন বিভিন্ন বহুত আর লোক বি গদা হয়েছেন এইসব বিভিন্ন বেশ আপনার পরম্পরা দেখা এই হচ্ছে আমার পুরীর এবং উৎকলের এক পরম্পরা মন্দির জায়গা আখেড়া এইসব সৈন্য সামন্ত এইসব আগ থাকে সে কিছু আক্রমণ যদি করতে এই জায়গা ভেন্ডিয়া মানে সেটি খুশি লাগে বহু সাইর পিলা মানে সব বর্ষ বর্ষ ধরি শিক্ষা গ্রহণ করতে এমনি তা পরস্পর সাইকি বন্ধুতা ইয়ে আমি সব প্রদর্শন করু বীর রথে বীরাধি চূড়া শ্রীর সপ্তম বরম সুবিক্রম বৈষ্ণব আমি পালিতম নানা ঘোর শব্দ বিকটে প্রত্যক্ষ কারণ রাম শত্রু চন্ডবদনম অহংকার মেহ ভূষণ।